कुमार पूर्णिमा ओडिशारे 12 मासरे 13 पर्व पालन करा जाए। सेथिमध्यरु कुमार पूर्णिमा अन्यतम। एहा आश्विन मासरे पालन करा जाए। प्रत्येक झियो तथा नुआ बहु माने एही पर्व पालन करिथांती। एही दिन भगवान शिव एवं देवी पार्वतींको पुत्र कुमार कार्तिकेयंको जन्मदिन अटे। प्रत्येक झियो माने कार्तिकेयंको परि सुंदर पति पाइबा पई एही पर्व पालन करिथांती। एही दिन झियो माने सकाळ उठी निजर नित्यकर्म सारी नुआ वस्त्र पिंधि सूर्य को पूजा करिथांती। पूजा विधि अनुसार सकाळ 7 प्रकार फल नहीं सूर्य को उद्देश्य रे अर्पण करा जाए। झियो माने नुआ पोशाक पिंधि घर को घर बुली गुरुजन मानक आशीर्वाद नहीं थांती। संध्या समय रे झियो माने चंद्र को पूजा करने सह कुमार पूर्णिमा गीत गाई थांती। तेबे आसंतु आज सुनिबा कुमार पूर्णमी गीत। आस गो बउल तुलसी आस आज हेब परा कुआर ओषा। आश्विन मासरे ओषा पड़े कुआरी कनिया मनटी उड़े। मास सारा में होइण हली चौरा पिंडी कुली पीवा मिली। कई फूल आनी करिबा चित्र भोग बाढ़ी देवा होई पवित्र। वृंदावती पाहे पशी शरण गाइबा आनंदे तांको बंदाण। हुलहुली देई बजाई शंख डाकिबा तुलसी मातांकु रख। भक्ति भरे जेबा करे ओषा तापरे प्रसन्न होंती तुलसा। मन घेनी माता दियंती फल हेला गेल्हारे से कटाए काल। ताली मारी जेबा करंती हास्य वृंदावती तांकु करंती नाश। ताहार प्रमाण कहुछि शुण जहा लेखा अछि पोथी पुराण। महाराष्ट्र देशे ओटे ता घर नामटी ताहार श्री महेश्वर। जम्बुवती तार भारी जानाम पुओटीए होइथिला जनम। सेही जम्बुवती करिण थोटा झियंकु कहिला कि ओषा एटा। झियो बोइले कुआर ओषा याकु कले प्रसन्न होंती तुलसा। धन जन आदि दियंती जाची रोग बैराग पलाए घुंची। शुणी जम्बुवती थटारे कहे एड़े अलाजु की होइल झिए। पिठा खाइबाकु करुछ ओषा मिछे कुह बर देबे तुलसा। धब साड़ी पिंधि फुलाई हुओ संज बेलु कई फूल पकाओ। दांडे बुली छाड़ गीत रागिणी मुहरु तुम्भर छाड़िला पानी। एहा करी गला से जम्बुवती झियंकर छाती हेला करती। एकथा जानिले तुलसा मात झियंकर मन करी मोहित। माया सर्प एक देले पठाई पुत्र को ताहार दंशिबा पाई। से जे सोईथिला बाळुत पुओ सर्प दंशन रे होइला मोह। माता तार क्षीर देवाकु गला पुत्र पिंडे प्राण नाही देखिला। अति विकल रे कला रोदन
ଘଡ଼ି ଘଡ଼ି ପଡ଼ି ହେଲା ଅଜ୍ଞାନ, ବୋଇଲା ପୂର୍ବରେ କି ପାପ କରି, ଏ ଜନ୍ମରେ ଆଣ୍ଠୁ କୋଡ଼ି ହୋଇଲି, ଏହିପରି ସେହି କାନ୍ଦୁଛି ବସି। ସେତେବେଳେ ତା ସ୍ୱାମୀ ମିଳିଲା ଆସି, ପଚାରିଲା କେହ୍ନେ ମଲା ମୋ ପୁଅ, ସନ୍ଦେହ ହେଉଛି ଫିଟାଇ କୁହ, ନାରୀ ବୋଲେ ଶୁଣ ପରାଣ ସାଇଁ, ନିଜେ ସବା ଖାଇ ଅର୍ଜିଛି ମୁହିଁ, ଝିଅମାନେ ମିଳି ଚଉରା ପାଖେ, ଓଷା କରୁଥିଲେ ଅତି ହରସେ, ମୁହିଁ ତାଙ୍କୁ ଦେଖି ଇଙ୍ଗିତ କଲି, ସଙ୍ଗେ ସଙ୍ଗେ ହି ଫଳ ପାଇଲି, ସ୍ୱାମୀ ବୋଲେ ତୁ ହି ଅଧର୍ମ କଲୁ, ଇଙ୍ଗିତ କରିବା ଫଳ ପାଇଲୁ, ଏବେ ଚାଲ ତାଙ୍କ ପାଖକୁ ଯିବା, ଭକ୍ତି ଭରେ ବୃନ୍ଦାବତୀ ସେବିବା। ଏହା କହି ସ୍ୱାମୀ ସ୍ତ୍ରୀ ଆସିଲେ, ବୃନ୍ଦାବତୀ ପାଶେ ଶରଣ ନେଲେ, ବୋଇଲେ ଗୋମାତ କରୁଣାମୟୀ, ପୁଅକୁ ମୋହର ଦିଅ ଜିଆଇ, ବିଖ୍ୟାତ ହୋଇବ ନାମ ତୁମ୍ଭର, ପୂଜିବେ ତୁମ୍ଭଙ୍କୁ ସାରା ସଂସାର। ତାଙ୍କ ଭକ୍ତି ଦେଖି ମା ବୃନ୍ଦାବତୀ, ପ୍ରସନ୍ନ ହୋଇଲେ ଆସି ଝଟତି, ବୋଇଲେ ଚାଣ୍ଡାଳୀ ଗରବ କଲୁ, ଓଷାକୁ ମୋହର ନିନ୍ଦା କରିଲୁ, ତେଣୁ ତୋ ପୁତ୍ରକୁ ଦଂଶିଲା ସର୍ପ, ଓଷା ମାନ ମନୁ ଛାଡ଼ିଣ ଦର୍ପ, ତେବେ ଯାଇ ତୋର ବଞ୍ଚିବ ପୁତ୍ର, କୁଆଁର ଓଷା ମହେବ ପବିତ୍ର। ଶୁଣି ସ୍ୱାମୀ ସ୍ତ୍ରୀ ମାନିଲେ ଓଷା, ବଞ୍ଚାଇ ଦେଲେ ତା ପୁତ୍ର ତୁଳସା, ପୁତ୍ର ପାଇ ମାତା ପିତା ଆନନ୍ଦ, ଚଉରା ମୂଳରେ ପୂଜିଲେ ଚାନ୍ଦ, କୁଆଁର ପୁନେଇ ଓଷା ଏପରି, ଦୀନ ଦାସ ଭଗବାନ ବିଚାରି। ଏବେ ଆସନ୍ତୁ ଫୁଲ ବଉଳ ବେଣୀ ଗୀତ ଶୁଣିବା। କୁଆଁର ପୁନେଇ ଚାନ୍ଦ ଗୋ ଫୁଲ ବଉଳ ବେଣୀ, କୁଆଁରୀ କନିଆ ପୁଚି ଖେଳୁଛନ୍ତି, ମନରେ ହୋଇ ଆନନ୍ଦ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ରାତି ଗୋ ଫୁଲ ବଉଳ ବେଣୀ, ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦାପନା, ଉତ୍ସବରେ ଯିବା ମାତି ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ତୋରା ଗୋ ଫୁଲ ବଉଳ ବେଣୀ, ନୂଆ ଶାଢ଼ୀ ପିନ୍ଧି ନୂଆ ଗହଣାରେ, ମଣ୍ଡି ହେବା ସପରା ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ପର୍ବ ଗୋ ଫୁଲ ବଉଳ ବେଣୀ, ନାନା ଦରବରେ ପିଠା ପଣା କେତେ, କରନ୍ତି ନାରୀ ଏ ସର୍ବ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ତିଥି ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ତିଥି ଗୋ ଫୁଲ ବଉଳ ବେଣୀ, ଜୁଆର ପରାଏ କୁଆଁରୀ କନ୍ୟାଙ୍କ, ମନ ଉଠୁଅଛି ମାତ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜାତ ଗୋ ଫୁଲ ବଉଳ ବେଣୀ, ମା ମାଉସୀ ଏ ପିଣ୍ଡ ପରେ ବସି, ଶୁଣୁଛନ୍ତି ଆମ ଗୀତ ଗୋ ଫୁଲ ବଉଳ ବେଣୀ, କଦମ୍ବ ଗଛର ଛାଇ ଗୋ ଫୁଲ ବଉଳ ବେଣୀ,
कृष्ण जन्म ठारू आरंभ करिबा हाथ धरा धरी होई गो फूल बौल बेणी खजुरी गछर छाई गो फूल बौल बेणी कंस बंदी शाले कृष्ण जनमिले कुआ कुआरा बदेई गो फूल बौल बेणी गईस गछर छाई गो फूल बौल बेणी कृष्णଙ୍କ कथारे वसुदेव तांको गोपको आनिले बही गो फूल बौल बेणी घी कुआरी गछ छाई गो फूल बौल बेणी घोर अंधकारे बरसा रातिरे बिजुली मारे तुहाई गो फूल बौल बेणी कदम्बर गछ छाई गो फूल बौल बेणी जसोदा कोଳରେ बसी देव पुओ देईगला झियो नेई गो फूल बौल बेणी प्रभातु आसिला कंस गो फूल बौल बेणी देवकी कोळरू बिजुली कन्याको नेईगला बहिरोष गो फूल बौल बेणी शिଳାରେ दियन्ते पिटी गो फूल बौल बेणी बिजुली पराए हातरू ताहार गले जोग माया छुटी गो फूल बौल बेणी शून्य थाई महामाया गो फूल बौल बेणी बोइले रे कंस तोते जे मारिब गोपपुरे बढ़े जाई गो फूल बौल बेणी शुणी चमकिला कंस गो फूल बौल बेणी पूतना को गोपे पठाई दियन्ते स्तने भरी गला विष गो फूल बौल बेणी नंदराणी कथा शुणी गो फूल बौल बेणी माया कूट भेई पुओ को तांकर कोळे धरे दई तुणी गो फूल बौल बेणी छळ करी देला क्षीर गो फूल बौल बेणी क्षीर सहित रे पराण ताहार शोषि नेले माया धर गो फूल बौल बेणी जामळा अर्जुन भांगी गो फूल बौल बेणी क्रमे क्रमे बढ़ी गो बच्चा रखिले होई गोपाळଙ୍କ संगी गो फूल बौल बेणी शिरे बांधी शिखी गड़ा गो फूल बौल बेणी बंशी बजाई डाकी गोप गोई कले केते रास क्रीड़ा गो फूल बौल बेणी दिने नाउरिया होई गो फूल बौल बेणी जमुना नई रे गोप गुआलिंकी पारी कले बटी नेई गो फूल बौल बेणी इंद्र कोपे बनमाली गो फूल बौल बेणी मंदर गिरी की बाम हाते काणी आंगुळे धरिले तोली गो फूल बौल बेणी शुणी कंस घाबका गो फूल बौल बेणी गोटी गोटी करी पठाइला सबु माइले मंदर टेका गो फूल बौल बेणी दिने पिला संगे मिली गो फूल बौल बेणी कालिय गौरव गंजी लखे भार पद्म फूल देले तोली गो फूल बौल बेणी गोपे कले जेते लीला गो
ଫୁଲ ବଉଳ ବେଣୀ। କହୁଥିଲେ ତାହା ଶେଷ ନ ହୋଇବ, ବିଧାତା କଲା ବାଉଳା ଗୋ ଫୁଲ ବଉଳ ବେଣୀ। କଂସ ଅତି କ୍ରୋଧ ହୋଇ ଗୋ ଫୁଲ ବଉଳ ବେଣୀ। ଅକ୍ରୂର କୁପେଶୀ ଜନଯାତ୍ରା ଛଳେ, ରାମକୃଷ୍ଣ ବେନି ଭାଇ ଗୋ ଫୁଲ ବଉଳ ବେଣୀ। ମଞ୍ଚା ତଳେ ଖଣା ଖେଳି ଗୋ ଫୁଲ ବଉଳ ବେଣୀ। ଚାଣୁର ମୁଷ୍ଟିକକୁ ବଳୟା ହାତୀ, ଦ୍ୱାରେ କଳା ଜଗୁଆଳି ଗୋ ଫୁଲ ବଉଳ ବେଣୀ। ତାହା ଜାଣି ଗୋପୀନାଥ ଗୋ ଫୁଲ ବଉଳ ବେଣୀ। ଚାଣୁର ମୁଷ୍ଟିକ ହାତୀ ମାହୁନ୍ତକୁ, ପରାଣରେ କଲେ ହତ ଗୋ ଫୁଲ ବଉଳ ବେଣୀ। ଅନ୍ତର୍ଯ୍ୟାମୀ ଭାବଗ୍ରାହୀ ଗୋ ଫୁଲ ବଉଳ ବେଣୀ। ବିଶ୍ୱରୂପ ଧରି କଂସର ଆଗରେ, ଉଭା ହେଲେ ଆଗେ ଯାଇ ଗୋ ଫୁଲ ବଉଳ ବେଣୀ। କୃଷ୍ଣ ରୂପ ଧରି କଂସ ଗୋ ଫୁଲ ବଉଳ ବେଣୀ। ଭୟରେ ମଞ୍ଚାରୁ ଖଣାରେ ପଡ଼ିଣ, ପରାଣରେ ହେଲା ନାଶ ଗୋ ଫୁଲ ବଉଳ ବେଣୀ। କଂସର ମରଣ ଦେଖି ଗୋ ଫୁଲ ବଉଳ ବେଣୀ। କୃଷ୍ଣ ଶିରେ ଦେବେ ପୁଷ୍ପ ବରସିଲେ, ଭଗବାନ ବୁଲେ ଡାକି ଗୋ ଫୁଲ ବଉଳ ବେଣୀ। ଏବେ ଆସନ୍ତୁ ଶୁଣିବା ରାମାୟଣ ଗୀତ। ଆସ ଗୋ ଭଉଣୀ ହରଷ ଚିତ୍ତେ, ଶ୍ରୀରାମ ଚରିତ ଗାଇବା ଗୀତେ। ଅଯୋଧ୍ୟାର ଦଶରଥ ରାଜନ, ତାହାଙ୍କର ହେଲା ଚାରି ନନ୍ଦନ। ତିନି ରାଣୀ ଠାରୁ ସେ ଚାରି ସୁତ, ଶୁଭ ବେଳ ଘେନି ହୋଇଲେ ଜାତ। କୌଶଲ୍ୟାଙ୍କ ଗର୍ଭୁ ଜନ୍ମିଲେ ରାମ, କୈକେୟୀଙ୍କ ସୁତ ଭରତ ନାମ। ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ସୁତ, ଏହି ଚାରି ଭାଇ ହୋଇଲେ ଜାତ। କ୍ରମେ କ୍ରମେ ବଢ଼ି ବଡ଼ ହୋଇଲେ, ଧନୁର୍ବିଦ୍ୟା ଆଦି ହାସଲ କଲେ। ସର୍ବ ଗୁଣରେ ହୋଇଲେ ପୂର୍ଣ୍ଣ, ଦେଖି ଆନନ୍ଦିତ ସବୁରି ମନ। ଦିନେ ବିଶ୍ୱାମିତ୍ର ଋଷି ଆସିଲେ, ଦଶରଥ ପାଶେ ପ୍ରବେଶ ହେଲେ। ରାଜାଙ୍କୁ କହିଣ ସେ ମହାମୁନି, ରାମ ଲକ୍ଷ୍ମଣଙ୍କୁ ଗଲେ ସେ ଘେନି। ଯେଉଁ ବନେ ଥିଲା ତାଡ଼କାସୁରୀ, ସେ ବନେ ମିଳିଲେ ସେ ତପଚାରୀ। ଦେଖିଣ ତାଡ଼କା ଆସିଲା ଧାଇଁ, ମାରିବାକୁ ଦେଲା କର ବଢ଼ାଇ। ଏକା କାଣ୍ଡ କରେ ରାମ ଲକ୍ଷ୍ମଣ, ତାଡ଼କାସୁରୀର ଘେନିଲେ ପ୍ରାଣ। ତହୁଁ ମୁନି ଗଲେ ଆଶ୍ରମେ ଚଳି, ଯଜ୍ଞ ଆରମ୍ଭିଲେ ଋଷିଏ ମିଳି। ଜଗୁଆଳି ହେଲେ ରାମ ଲକ୍ଷ୍ମଣ, ମନ୍ତ୍ର ପାଠ କଲେ ତାପସ ଗଣ। ସୁବାହୁ ମାରିଚ ଏ ଦୁଇ ଭାଇ, ଯଜ୍ଞ ନାଶିବାକୁ ଆସିଲେ ଧାଇଁ। ଦେଖି ରାମ ସୁବାହୁକୁ ମାରିଲେ, ମାରିଚକୁ ଶୂନ୍ୟ ଉଡ଼ାଇ ଦେଲେ। ସେ ଯାଇ ପଡ଼ିଲା ଲଙ୍କା କଟକେ, ନିର୍ଭୟ ଋଷିଙ୍କ ରୂପ ଝଟକେ। ଯଜ୍ଞ ଶେଷ କରି ସେ ବିଶ୍ୱାମିତ୍ର, ରାମ ଲକ୍ଷ୍ମଣଙ୍କୁ କରି ଏକତ୍ର। ମିଥିଳାପୁରକୁ ଘେନିଣ ଗଲେ, ଗୌତମ ତପୋବନେ ମିଳିଲେ। ଗୌତମ ସାପେ ନାରୀ ତାଙ୍କର,
ବାଟେ ପଡ଼ିଥିଲା ହୋଇ ପଥର, ରାମ ପାଦ ଲାଗି ମୁକତି ହେଲା, ଅହଲ୍ୟା ତାରଣ ନାମ ରହିଲା। ତହୁଁ ରାମ ଗଙ୍ଗା କୂଳେ ମିଳିଲେ, କୈବର୍ତ୍ତେ ତାରି ମିଥିଳା ଗଲେ, ଜନକ ସଭାରେ ହେଲେ ପ୍ରବେଶ, ରୂପ ଦେଖି ସର୍ବେ ହୋଇଲେ ତୋଷ, କନ୍ଦର୍ପ ପରାଏ ବିକଶି ଶୋଭା, ଧନୁ ଭାଙ୍ଗି ସୀତା ହୋଇଲେ ବିଭା, ପଥେ ପରଶୁରାମ ଦର୍ପ ଗଞ୍ଜିଲେ, ଅଯୋଧ୍ୟାରେ ରାମ ପ୍ରବେଶ ହେଲେ, ପୁତ୍ର ଗୁଣ ଦେଖି ପିତା ତାଙ୍କର, ରାଜା କରାଇବେ କଲେ ବିଚାର, ମନ୍ଥରା ତହିଁରେ ଭେଇଲା ସୂତ୍ର, ରାମ ରାଜା ହେବେ ପାहिले ରାତ୍ର, ତା ବୁଦ୍ଧିରେ ପଡ଼ି କୈକେୟୀ ରାଣୀ, ରାଜାଙ୍କ ପାଶକୁ ଆସି ସେ କ୍ଷଣି, ସତ୍ୟ କରାଇଣ ବୋଇଲେ ନାଥ, ରାଜା ହେବ ମୋର ପୁତ୍ର ଭରତ, 14 ବର୍ଷ ରାମ ବନକୁ ଯାଉ, ଭାଇ ଭାରି ଯାକୁ ସଙ୍ଗରେ ନେଉ, ଶୁଣି ଦଶରଥ ହେଲେ ଅଜ୍ଞାନ, ନଗରବାସୀ କଲେ ରୋଦନ, ସମସ୍ତଙ୍କୁ ରାମ ବୁଝାଇ ଦେଲେ, ଭାଇ ଭାର୍ଯ୍ୟା ଘେନି ବନକୁ ଗଲେ, ତାହାଙ୍କ ବିଚ୍ଛେଦେ ଅଯୋଧ୍ୟା ରାଣ, କାନ୍ଦି କାନ୍ଦି ସେ ଛାଡ଼ିଲେ ପ୍ରାଣ, ଭରତ ହୋଇଲେ ଅଯୋଧ୍ୟା ରାଜା, ରାମଙ୍କ ଆଦେଶେ ପାଳିଲେ ପ୍ରଜା, ତେଣେ ରାମ ଭାଇ ଭାର୍ଯ୍ୟାକୁ ନେଇ, ଚିତ୍ରକୂଟ ଠାରେ ରହିଲେ ଯାଇ, କିଛି ଦିନ ପୁଣି ସେଠାରୁ ଗଲେ, ଚଣ୍ଡକା ଅରଣ୍ୟ କୁଟୀର କଲେ, ସୁପର୍ଣ୍ଣଖା ରାବଣର ଭଉଣୀ, ରାମ ରୂପ ଦେଖି ହେଲା ବାୟାଣୀ, ମୋହିନୀ ରୂପକୁ ଧରିଣ ବାଳି, ରାମ ପାଶେ କଲା ପୀରତି ଅଳି, ଶୁଣି ରାମ ଲକ୍ଷ୍ମଣକୁ ଚାହିଁଲେ, ଲକ୍ଷ୍ମଣ ତା ନାସା କର୍ଣ୍ଣ କାଟିଲେ, ଦେଖିଣ ତ୍ରିଶିରା ଖର ଦୂଷଣ, ରାମ ସଙ୍ଗେ ଯୁଝି ହାରିଲେ ପ୍ରାଣ, ତହୁଁ ସୁପର୍ଣ୍ଣଖା ଲଙ୍କାକୁ ଗଲା, ରାବଣକୁ ସବୁ କଥା କହିଲା, ଭଉଣୀର ଦୁଃଖ ସୀତାଙ୍କୁ ଲୋଭେ, ଉଠିଲା ରାବଣ ଅତି ଗରବେ, ମାରିଚକୁ ମାୟା ମୃଗୁଣୀ କରି, ଦଣ୍ଡକା ଅରଣ୍ୟ ଗଲା ବାହାରି, ହେମ ହରିଣୀକୁ ଦେଖି ସୀତୟା, ମନରେ ତାଙ୍କର ଆସିଲା ମାୟା, ଦେବା ପାଇଁ କଲେ ସ୍ୱାମୀଙ୍କି ଅଳି, ଶୁଣି ରାମ ଗଲେ ବହନ ଚଳି, ରାମଙ୍କୁ ଦେଖିଣ ଧାଏଁ ହରିଣ, ତା ପଛେ ଧାଇଁଲେ ଶ୍ରୀ ରଘୁରାଣ, ସୀତୟା ଲକ୍ଷ୍ମଣ କୁଟୀରେ ଥିଲେ, ତ୍ରାହି ଲକ୍ଷ୍ମଣ ଡାକ ସେ ଶୁଣିଲେ, ସୀତାଙ୍କ ଆଦେଶେ ଲକ୍ଷ୍ମଣ ବୀର, ଗଲା ଦ୍ୱାରେ କାଟି 3ଟି ଗାର, ମଢ଼ିଆରେ ସୀତା ରହିଲେ ଏକା, ରାବଣ ଏଣିକି ହେଲା ଅଚିନ୍ତା, ମାୟା ଜ୍ୟୋତି ବେଶେ କୁଟୀର ଦ୍ୱାରେ, ଭିକ୍ଷା ମାଗେ ଅତି ମଧୁର ସ୍ୱରେ, ଫଳମୂଳ ଭିକ୍ଷା ଆଣି ଜାନକୀ, ଦେଲା ବେଳେ ଦୈତ୍ୟ ଧଇଲା ଝିଙ୍କି, ରଥରେ ବସାଇ ଶୂନ୍ୟରେ ନେଲା, ବାଟେ ପକ୍ଷୀ ଜଟା ବହୁ ଯୁଝିଲା, ପକ୍ଷକୁ ତାହାର କାଟିଲା ଦୈତ୍ୟ, ପୁଣି ଚଳାଇଲା ଶୂନ୍ୟରେ ରଥ,
ସୀତା ସତୀ ଅତି ବିକଳ ହେଲେ, ରାମ ଲକ୍ଷ୍ମଣଙ୍କୁ ଡାକି କାନ୍ଦିଲେ। ବନଗିରି ବୃକ୍ଷଲତାଙ୍କୁ ସାକ୍ଷୀ, ନିରୁପାୟ ହୋଇ ବୋଲେ ଜାନକୀ। କେବେଳେ ଦେଖିଲେ ରାମ ଘରଣୀ, ଋଷ୍ୟମୂଳ ଠାରେ ମର୍କଟ ଶ୍ରେଣୀ। ତହୁଁ ଅଙ୍ଗୁ ଅଳଙ୍କାର କାଢ଼ିଲେ, ସେମାନଙ୍କ ଠାକୁ ଫୋପାଡ଼ି ଦେଲେ। ଜାଣି ନ ପାରିଲା ଏହା ଲଙ୍କେଶ, ଲଙ୍କାପୁରେ ଯାଇ ହେଲା ପ୍ରବେଶ। ସୀତାଙ୍କୁ ଅଶୋକ ବନେ ରଖିଲା, ସହସ୍ର ଅସୁରୀ ଜଗାଇ ଦେଲା। ଏଣେ ମୃଗ ଭାର ଘେନି ଦି ଭାଇ, ମଢ଼ିଆ ଦୁଆରେ ମିଳିଲେ ଯାଇ। ସୀତାଙ୍କୁ ନ ଦେଖି ବିକଳ ହେଲେ, ପାଗଳ ପରାଏ ବନେ ଖୋଜିଲେ। ପକ୍ଷୀ ଜଟା ସଙ୍ଗେ ହୋଇଲା ଭେଟ, ପୁଛିଲେ ତୋତେ କେ ଦେଲା ଏ କଷ୍ଟ। ପକ୍ଷୀ ଜଟା ବୋଲେ ଶୁଣ ଶ୍ରୀରାମ, ଲଙ୍କା ରାଜା ଅଟେ ରାବଣ ନାମ। ସୀତାଙ୍କୁ ରଥରେ ନେଲା ସେ ବଳେ, କାନ୍ଦିଲେ ସେ ଅତି ବିକଳେ ଗଲେ। ନ ସହି ଯୁଝିଲି ରାବଣ ସଙ୍ଗେ, ମୋ ପକ୍ଷ ସେ ଦୈତ୍ୟ ଛେଦିଲା ରାଗେ। ରଥ ଘେନି ଦୈତ୍ୟ ଦକ୍ଷିଣେ ଗଲା, ଏହା କହି ପକ୍ଷୀ ପ୍ରାଣ ତେଜିଲା। ତା ପିଣ୍ଡ ବହନ କରି ଦି ଭାଇ, ଋଷ୍ୟମୁଖ ଠାରେ ମିଳିଲେ ଯାଇ। ସୁଗ୍ରୀବ ସାଙ୍ଗରେ ହୋଇଲା ଭେଟ, ସୁଗ୍ରୀବ ବୋଲେ ଶୁଣ ହେ ରଘୁଚାଟ। ତୁମ୍ଭ ନାରୀ ହରି ନେଲା ରାବଣ, ଫିଙ୍ଗିଦେଲେ ସତୀ ଅଙ୍ଗ ଭୂଷଣ। ସାଇତି ଥିଲି ଏ ଚିହ୍ନ କାହାର, ମୋ ନାମ ସୁଗ୍ରୀ ମୁଁ ବାଳି ସୋଦର। କିଷ୍କିନ୍ଧ୍ୟାରେ ବାଳି ଅଟଇ ରାଜା, ସେବଳେ ହରିଛି ମୋର ଭାରିଜା। ହନୁ ନଳ ନୀଳ ତାର ଭୟରେ, ଲୁଚି ଅଛୁଁ ଏହି ଋଷ୍ୟମୂଳରେ। ଶୁଣି ରାମ ତାକୁ ସାନ୍ତ୍ୱନା ଦେଲେ, ସମଦଶା ଭାବି ମୈତ୍ର ହେଲେ। ଏକା କାଣ୍ଡେ ନେଲେ ବାଳିର ପ୍ରାଣ, ସୁଗ୍ରୀବ ହୋଇଲେ କିଷ୍କିନ୍ଧ୍ୟା ରାଣ। ରୁକ୍ଷ କପି ସୁଗ୍ରୀ ଯୋଗାଡ଼ କଲା, ସୀତା ଖୋଜିବାକୁ ପଠାଇ ଦେଲା। ହନୁ ଅଙ୍ଗବାଦୀ ଦକ୍ଷିଣେ ଗଲେ, ରାମଠାରୁ ମୁଦି ସଂକେତ ନେଲେ। ସମ୍ପାତି କହିଲା ସୀତା ଖବର, ଶୁଣି ହନୁ ଡେଇଁ ଗଲା ସାଗର। ସୀତା ଠାବ କଲା ଅଶୋକ ବନେ, ବାର୍ତ୍ତା ମୁଦି ଦେଇ ପଡ଼େ ଚରଣେ। କଥା ଶୁଣି ସୀତା ବିଶ୍ୱାସ ଚିତ୍ତେ, ମଥାମଣି ଦେଲେ ହନୁର ହାତେ। ତହୁଁ ହନୁ ତାଙ୍କ ପାଦେ ପଡ଼ିଲା, ମଧୁବନ ଭାଙ୍ଗି ଲଙ୍କା ପୋଡ଼ିଲା। ଅକ୍ଷୟାଦି ବହୁ ରାକ୍ଷସ ନାଶୀ, ରାମଙ୍କୁ ବାରତା କହିଲା ଆସି। ରୁକ୍ଷ ବାନରଙ୍କୁ ଧରି ସଙ୍ଗରେ, ସେତୁ ବନ୍ଧ ରାମ କଲେ ସାଗରେ। ଶୁଭ ଦେଲେ ଲଙ୍କାପୁରକୁ ଯାଇ, ରାବଣ ସଙ୍ଗତେ କଲେ ଲଢ଼େଇ। ରାବଣର ଭାଇ ସେ ବିଭୀଷଣ, ରାମ ପାଦେ ଆସି ନେଲା ଶରଣ। ରାବଣ ସବଂଶ ପରାଣେ ମାରି, ସୀତାକୁ ଧରିଲେ କୋଦଣ୍ଡ ଧାରି। ଲଙ୍କାପୁର ବିଭୀଷଣକୁ ଦେଲେ, ସୀତା ଠାରୁ ଅଗ୍ନି ପରୀକ୍ଷା ନେଲେ। 14 ବରଷ ହୁଅନ୍ତେ ଶେଷ,
ଭାଇ ଭାର୍ଯ୍ୟା ଘେନି ଫେରିଲେ ଦେଶ। ଅଯୋଧ୍ୟାରେ ରାମ ହୋଇଲେ ରାଜା। ସୁଖରେ ପାଳିଲେ ଜନ ପରଜା। ଦିନେ ରାମ କଲେ ଅନ୍ଧାରି ବିଜେ। ସୀତା ଅପବାଦ ଶୁଣିଲେ ନିଜେ। ରଜକୀ ମୁଖରୁ ଏ କଥା ଶୁଣି ବନରେ ସୀତାଙ୍କୁ ଛାଡ଼ିଲେ ପୁଣି। ଗର୍ଭବତୀ ହୋଇଥିଲେ ସେ ସତୀ। କରମକୁ ନିନ୍ଦି କାନ୍ଦିଲେ ଅତି। ଶୁଣି ବାଲ୍ମୀକ ଆସିଲେ ଧାଇଁ। ସୀତାଙ୍କୁ ଆଶ୍ରମେ ରଖିଲେ ନେଇ। ତହିଁ କଲେ ସତୀ ପୁତ୍ର ଜନମ। ଲବକୁଶ ବୋଲି ହୋଇଲା ନାମ। କ୍ରମେ କ୍ରମେ ପୁତ୍ର ବଡ଼ ହୋଇଲେ। ପାଠ ପଢ଼ି ଧନୁର୍ବିଦ୍ୟା ଶିଖିଲେ। ଏଣେ ରାମଚନ୍ଦ୍ର କି ଭାବି ମନେ। ଅଶ୍ୱମେଧ ଯଜ୍ଞ କଲେ ସେ ଦିନେ। ଅସରକ୍ଷା ଅର୍ଥେ ଲକ୍ଷ୍ମଣ ଗଲେ। ଲବକୁଶ ସଙ୍ଗେ ପ୍ରାଣ ହାରିଲେ। ଶୁଣି ରାମ ଗଲେ ଭାଇଙ୍କି ନେଇ। ହନୁ ଆଦି ବୀରେ ଯୁଝିଲେ ଯାଇ। ହନୁକୁ ଛାଡ଼ିଣ ସମସ୍ତେ ମଲେ। ଦେଖି ସତୀ ସୀତା ବହୁ କାନ୍ଦିଲେ। ବାଲ୍ମୀକ ଋଷି ଦେଲେ ବଞ୍ଚାଇ। ରାମ ଗଲେ ସଙ୍ଗେ ଋଷିଙ୍କି ନେଇ। ଋଷି ସଙ୍ଗେ ଲବକୁଶ ଚଳିଲେ। ଯଜ୍ଞ ରାମାୟଣ ଗାୟନ କଲେ। ଗୀତ ଶୁଣି ସର୍ବେ ହେଲେ ଉଚାଟ। ବାପ ପୁଅଙ୍କର ହୋଇଲା ଭେଟ। ସୀତାଙ୍କୁ ବାଲ୍ମୀକି ବନୁ ଆଣିଲେ। ପରୀକ୍ଷାରେ ସୀତା ପାତାଳେ ଗଲେ। କାଳେ ଦେହ ତ୍ୟାଗ କଲେ ଲକ୍ଷ୍ମଣ। ରାମଙ୍କର ହେଲା ବ୍ୟାକୁଳ ପ୍ରାଣ। ପୁତ୍ରକୁ ରାଜ୍ୟରେ କରାଇ ରାଜା। ସଙ୍ଗତରେ ଘେନି ଜନ ପରଜା। ବୈକୁଣ୍ଠପୁରକୁ ଗଲେ ସେ ଚଳି। ଦିନ ଭଗବାନ ସେ ପଦେ ଅଳି। କୁମାର ପୂର୍ଣ୍ଣିମା ଓଷା। ନମସ୍ତେ ଶୈଳ ସୁତା ସୁତ। ପ୍ରଣତି ଘେନ ଗଣନାଥ। ପ୍ରଣତି ଘେନ ଲମ୍ବୋଦର। ନମସ୍ତେ ବିଦ୍ୟାର ଭଣ୍ଡାର। ତୋ ପାଦେ ଶରଣ ସୁକାନ୍ତ। ଖୋଲୁଛି ଏହି ଓଷା ଗୀତ। ସୁଜନେ ଶୁଣ ଦେଇ ମନ। କୁମାର ଓଷାର ବିଧାନ। କୁମାରୀ କନ୍ୟାଙ୍କର ଓଷା। ଓଷା କରିବେ ଗୃହ ଯୋଷା। କନ୍ୟା ସଂକ୍ରାନ୍ତି ଠାରୁ ଭୋଗ। 25 ଦିନେ ମହାଯୋଗ। ଆଶ୍ୱିନ ପୂର୍ଣ୍ଣମୀ ତିଥିରେ। ଭାସ୍କର ଅଶ୍ୱିନୀ ମେଷରେ। ଏମନ୍ତ ପବିତ୍ର ଯୋଗରେ। କୁମାର ଓଷା ହିନ୍ଦୁ ଘରେ। ଅନୂଢା କନ୍ୟା ଭକ୍ତି ପ୍ରାଣେ। ଓଷା କରିବେ ଆଚରଣେ। କୁମାର ଉତ୍ସବ ଓଷା। କୁଳବଧୂଙ୍କର ଭରସା। କାର୍ତ୍ତିକ ଜନ୍ମ ପର୍ବ ଏହି। ଶୁଣ କୁମାରୀ ମନ ଦେଇ। ପବିତ୍ର ଚିତ୍ତେ ଓଷା କଲେ। ଭକ୍ତିରେ ନୈବେଦ୍ୟ ଦେଲେ। ମନର ବାଞ୍ଛା ସିଦ୍ଧି ହେବ। ଆରୋଗ୍ୟ ଜୀବନ ଲଭିବ। କାର୍ତ୍ତିକ ସମ ବଳବାନ। ରୂପ ଓ ଗୁଣେ ବୀର୍ଯ୍ୟବାନ। ସୁଯୋଗ୍ୟ ବର ପାତ୍ର ହେବ। ବିଧିରେ ସଂସାର ଗଢ଼ିବ। କୁଳବଧୂଏ ଓଷା କଲେ। ସନ୍ତାନ ଧରି ବେଟି କୋଳେ।
ଆରୋଗ୍ୟ ହେବେ ସ୍ୱାମୀ ପୁତ୍ର, ବୈକୁଣ୍ଠ ପ୍ରାପ୍ତି ଏହା ସତ୍ୟ। ବର୍ଣ୍ଣିଲି ଓଷାର ବିଧାନ, ଭକତି ପ୍ରାଣେ ଏହା ଘେନ। କୁମାର ପୂର୍ଣ୍ଣିମା ତିଥିରେ, ପବିତ୍ର ତୁଳସୀ ମଞ୍ଚାରେ, ଗୋମୟନୀରେ ଶୁଦ୍ଧ କରି, ମୁରୁଜ ଚିତା କର ବାଳି। କୁଞ୍ଜ କରିବ ହୃଷ୍ଟ ହୋଇ, ବିଭିନ୍ନ ଫୁଲରେ ସଜେଇ। ଗୋଧୂଳି ଲଗ୍ନ ଉପଗତେ, କଳସ ଥାପିବ ତ୍ୱରିତେ। ଭକ୍ତିରେ ଗଣେଶ ପୂଜିବ, ଚନ୍ଦ୍ର ଉଦୟକୁ ଚାହିଁବ। ତୁଳସୀ ଚାରି ଦିଗେ ବାଳି, ସମୟ ନେବେ ପୁଚି ଖେଳି। ଗୋଧୂଳି ଠାରୁ ସନ୍ଧ୍ୟା ଯାଏ, କୁମାରୀ ପୁଚି କ୍ରୀଡ଼ା ହୁଏ। ପୁଚି କ୍ରୀଡ଼ାର ଗୁଣ ଶୁଣ, କୁମାରୀଙ୍କ ପ୍ରସାଧନ। ପୂର୍ଣ୍ଣିମା ଶଶୀ ଦେଖା ଦେଇ, ସେକାଳେ ଓଷା ଆରମ୍ଭଇ। ଦୁର୍ବାକ୍ଷ ବିଲ୍ୱ ପତ୍ର ଫୁଲ, ଆସ୍ଥାନେ କରିଦିଅ ଠୁଳ। ମୟୂର ପୁଚ୍ଛ ଆସ୍ଥାନରେ, ରଖିବ ଭକତି ଚିତ୍ତରେ। ଗନ୍ଧ ଚନ୍ଦନ ଧୂପ ଦୀପ, ଜାଳି କରିବ ସର୍ବେ ତପ। ଦୁଧ କଦଳୀ ନାରିକେଳ, ଛେନା ମଧୁର ଫଳମୂଳ। କାକରାରି ସାଜେ ପୁରୀ, ଯତନେ ବାଢ଼ି ପିଠା ଥାଳି। ଶିବ ପାର୍ବତୀ ଆବାହନ, କରି ସମର୍ପ ସେ ଆସ୍ଥାନ। ତାପରେ କାର୍ତ୍ତିକେୟ ଦେବ, ଆସ୍ଥାନେ ଅର୍ଚ୍ଚନା କରିବ। ଶଙ୍ଖ ଧ୍ୱନି ଯେ ହୁଳହୁଳି, ସେ ସ୍ଥାନେ ଉଠିବ ଉଛୁଳି। ଓଷାର କିମ୍ବଦନ୍ତୀ ଶୁଣ, ସତ୍ୟରେ ଶିବଙ୍କ ପୁରାଣ। ଦକ୍ଷ ରାଜାଙ୍କ କନ୍ୟା ସତୀ, ଶିବଙ୍କୁ ବିବାହ କରନ୍ତି। କନ୍ୟାର ପତି ନିର୍ବାଚନ, ଦୁଃଖରେ ଦକ୍ଷ ମ୍ରିୟମାଣ। ଶିବଙ୍କୁ ସେ ଘୃଣା କରନ୍ତି, ଜ୍ୱାଇଁ ସମ୍ମାନ ନ ଦିଅନ୍ତି। ଯଜ୍ଞ କରିଲେ ଦକ୍ଷ ରାଜ, ଶିବଙ୍କୁ କରିଲେ ଅଗ୍ରାଜ୍ୟ। ବ୍ରହ୍ମାଣ୍ଡ ନିମନ୍ତ୍ରଣ କଲେ, ଜ୍ୱାଇଁଙ୍କୁ ଉପେକ୍ଷା କରିଲେ। ସତୀଙ୍କୁ କଲେ ନିମନ୍ତ୍ରଣ, ସତୀ ଦୁଃଖରେ ମ୍ରିୟମାଣ। ଦକ୍ଷପୁରକୁ ସତୀ ଗଲେ, ପିତା ସମୀପେ ଉଭା ହେଲେ। ବିଧିରେ ବାଢ଼ିଲେ ଯୁକତି, କ୍ରୋଧେ ଉଚ୍ଛନ୍ନ ତାଙ୍କ ମତି। ଜାମାତା ନ କରି ବରଣ, କନ୍ୟା କରିଛ ନିମନ୍ତ୍ରଣ। ଏକି ବିଚାର କଲ ପିତା, ଏ ନୁହେଁ ରାଜକୀୟ ଚିନ୍ତା। କନ୍ୟାର ଯୁକ୍ତିକୁ ଖଣ୍ଡନ, କରନ୍ତି ସେ ଦକ୍ଷ ରାଜନ। ଅଧନଙ୍ଗଳା ଭୋଳାନାଥ, ସେ ନୁହେଁ ଜ୍ୱାଇଁ ଉପଯୁକ୍ତ। ଶ୍ମଶାନବାସୀ ସଦାଶିବ, ବୃଷଭ ଉପରେ ଚଢ଼ିବ। ଭସ୍ମ ଲେପିବ ତା ସର୍ବାଙ୍ଗେ, ଦେଖିଲେ ମତେ ଘୃଣା ଲାଗେ। ସ୍ୱାମୀଙ୍କ ନିନ୍ଦା ଶୁଣି ସତୀ, ଉଚ୍ଛନ୍ନ ହେଲା ତାଙ୍କ ମତି। ଯଜ୍ଞ କୁଣ୍ଡରେ ଝାସ ଦେଲେ, ଅଗ୍ନିରେ ପ୍ରାଣ ହରାଇଲେ। ସତୀ ଦେହାନ୍ତ ବାର୍ତ୍ତା ଶୁଣି, ଶୋକେ ଅସ୍ଥିର ଶୂଳ ପାଣି।
ଯଜ୍ଞ କ୍ଷେତ୍ରରେ ଉପସ୍ଥିତ ଉଚ୍ଛନ୍ନ ମତି ଭୋଳାନାଥ ସତୀଙ୍କ ଅର୍ଦ୍ଧ ଦଗ୍ଧ ଦେହ ବିଲୋକି ଶିବ ତଥୟ ସ୍କନ୍ଧେ ଧରିଣ ପତ୍ନୀ ଶିବ ଉନ୍ମାଦ ହେଲେ ସଦା ଶିବ ବ୍ରହ୍ମାଣ୍ଡ ଧ୍ୱଂସ ଚିନ୍ତା କଲେ ପ୍ରଳୟ ତାଣ୍ଡବ ରଚିଲେ ବ୍ରହ୍ମାଙ୍କ ଆସ୍ଥାନ କମ୍ପିଲା ବୈକୁଣ୍ଠ ଥର ହର ହେଲା ବ୍ରହ୍ମା ଓ ବିଷ୍ଣୁ ଚିନ୍ତା କଲେ ଧରଣୀ ଯିବେ ରସା ତଳେ କ୍ରୋଧରେ ହୋଇ ହତ ଜ୍ଞାନ ତାଣ୍ଡବେ ମତ ତ୍ରିଲୋଚନ ଧରଣୀ ହେଲା ଥର ହର ଡାକିଲା ରଖ ନିରାକାର ବିଷ୍ଣୁ ପେଶିଲେ ସୁଦର୍ଶନ କରିଲେ ସତୀ ଅଙ୍ଗ ଛିନ୍ନ ଛିନ୍ନ କରିଲେ ସତୀ ଅଙ୍ଗ ଫିଙ୍ଗିଲେ କରି ସାତ ଭାଗ ହିମାଳୟର ପାଦ ଦେଶେ ପଡ଼ିଲା ପିଣ୍ଡ କିଛି ଅଂଶେ ଗିରିରାଜନ ହିମାଳୟ ଧ୍ୟାନରେ ଦେଇଥିଲେ ଲୟ କନେ ଶୁଣିଲେ ଶୂନ୍ୟ ବାଣୀ ସତୀଙ୍କ ପିଣ୍ଡ ଅଂଶୱାଣୀ ପୂର୍ଣ୍ଣାଙ୍ଗେ ଜୀବନ୍ୟାସ କଲେ କନ୍ୟା ଯତନେ ସାଇତିଲେ ପର୍ବତ ରାଜ କନ୍ୟା ଯେଣୁ ପାର୍ବତୀ ନାମ ଦେଲେ ତେଣୁ ଶିବଙ୍କୁ କନ୍ୟା ସମର୍ପଣ କରିଲେ ସେ ଗିରିରାଜନ ବିଧିର ବିଧାନଟି ଯାହା ଅବଶ୍ୟ ଘଟିଗଲା ତାହା ଶିବ ପାର୍ବତୀ ପରିଣୟ ଜଗତ ହୋଇଗଲା ଥୟ ଭାର୍ଯ୍ୟାଙ୍କୁ ଧରି ତ୍ରିଲୋଚନ ରହିଲେ ଆପଣା ଭୁବନ ଦାମ୍ପତ୍ୟ ସୁଖରେ ମଜିଲେ ମାୟାରେ ଆଚ୍ଛନ୍ନ ହୋଇଲେ ପ୍ରିୟା ପ୍ରଣୟେ କାଳ ଗଲା ଧରିତ୍ରୀ ମନରେ ଭାବିଲା ପ୍ରଳୟ କର୍ତ୍ତା ସଦା ଶିବ ସେ ଯଦି ସଂସାରେ ମଜିବ ଦୁଷ୍ଟ ଦାନବ ଅତ୍ୟାଚାରେ ବିଶ୍ୱବାସୀ ଭଏ ଥରେ କିଏ ବା ରଖିବ ଜଗତ ରକ୍ଷକ ତ୍ରିଶକ୍ତି ତ୍ରିନାଥ ଧରଣୀ ଦେବୀ ମହାଦୁଃଖେ ଚଳିଲେ ଇନ୍ଦ୍ରଙ୍କ ସମ୍ମୁଖେ ସୁଧର୍ମା ସ୍ୱଭାବ ସାଇଲେ ସମସ୍ତ ଦୁଃଖ ବଖାଣିଲେ ସକଳ ଦେବତା ସଭାରେ ବିଚାର ବିମର୍ଶ ବିଧିରେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର କରତା ପାଳକ ସଂହାର ସଂସାର ଦେବ ମହେଶ୍ୱର ପ୍ରେମ ପ୍ରଣୟରେ ଅଧୀର ତାରକାସୁର ଅତ୍ୟାଚାର ଜୀବ ଜଗତ ଥର ହର ଧରଣୀ ସହି ନ ପାରନ୍ତି ସ୍ୱର୍ଗରେ ଆପତ୍ତି କରନ୍ତି ସର୍ବଦେବତା ଏକ ମତେ ଚଳିଲେ କୈଳାସ ପର୍ବତେ ଗମ୍ଭୀରା ମଧ୍ୟେ ଭୋଳାନାଥ ପାର୍ବତୀ ସଙ୍ଗେ ପ୍ରେମରତ ଅଧା ପ୍ରଣୟ ମତ ଥିଲେ ଦେବତା ପ୍ରାର୍ଥନା କରିଲେ ଭଗ୍ନି ମରୁତ ଦିବାକର ବାସବ ଯମ ବେଦବର କମଳାପତି ବୃହସ୍ପତି କରିଲେ ଶ୍ୟାମ ବେଦେ ସ୍ତୁତି ସେ ଧ୍ୱନି ଶୁଣି ଭୋଳାନାଥ
प्रणय करिले स्थगित क्रोधे होइले जर जर अर्ध आहार युद्धातुर देवंक समीपे मिलिले ब्रह्मांकु एमंत कहिले हे सृष्टिकर्ता वेदवर अर्ध प्रणय मुकातर मो ब्रह्मरे तो वसुधारे पड़िब जदि खरतरे विश्व ब्रह्मांड जଳି जीव तुम्भ सर्जना पंड हेब उपाय चिंत वेदपति ब्रह्मांड रखिब कि मति सदाशिवंक वाणी शुणी देवंकु पड़िला भाळेणी सर्वदेवता एक मते अग्नि को कहिले त्वरिते हे अग्निदेव हुतासन विपद करन्तु खंडन महेश्वर ब्रह्म जेरेत बहन पाई सामरथ तुम्भे पावक महाबली तेणु सकले करुअली ए ब्रह्मरे तकु धारण करन्तु देव हुतासन अग्नि जे सनमत हेले रेतकु मस्तके धरिले मस्तके धरी ब्रह्म ज्योति चालंती धीरे स्वाहापति रत पर्वत समभार अग्नि जे होइले अस्थिर पवन देव संगे थिले अग्नि ताहांकु रेत देले मरुत धरी ब्रह्म रेत जाह्नवी कूले उपगत दूररू देखन्ति मरुत लंगला सड़ कन्या स्थित मृत्तिका सड़ कन्या माने आसी अछन्ति गंगा स्नाने उल्लंग होई ढळ बारी आनंदे कले जल केली पवन मने विचारन्ति लंगलाए सड़ युवती ए ब्रह्म ज्योति शिवरेत सड़ कन्यांक गर्भे स्थित समान सड़ भाग कले कन्यांक गर्भ को खेपिले विधाता गढ़िले विधान शुणन्तु आहे विज्ञजन आश्विन पूर्णमी तिथिरे रवि थान्ति मेष घरे जन्म होइले षडसुत कन्यांको लज्जा अप्रमित कुमारी वयसे संतान पितार परिचयहीन सरल बणरे जन्म करी कुमारींकर ए भाळेणी एहांकु रखिबा उचित नुहई सर्वे कमत काष्ठ मंजूषा एक करी षड संतान तही भरी भसाई देले गंगा स्रोते लज्जारु निस्तार निमन्ते विधाता पुरुष जानिले जाह्नवी कूले पहुँचिले मंजूषा भासी जाए नीरे ब्रह्मा चलन्ति गंगा तीरे एक सरोवर तीरे मंजूषा लागिला सेठारे मंजूषा खोली वेदवर धरिले से षढ़ कुमार विचार कले तनुरान ए शिशु शिवंक नंदन दुष्टंक निधन निमित्त
ମହାତେଜସ୍ୱୀ ବଳବନ୍ତ ଅପରାଜେୟ ଶକ୍ତି ଦେଲେ। ଶିବ ପାର୍ବତୀଙ୍କୁ ଭେଟିଲେ ଷଡ଼ତନୁକୁ ଏକ କଲେ। ଷଢ଼ ମସ୍ତକକୁ ଯୋଡ଼ିଲେ କୃତିକା କନ୍ୟା ଗର୍ଭଜାତ। କାର୍ତ୍ତିକ ନାମ ଦେଲେ ଧାତ। ଶିବ ପାର୍ବତୀ ସୁତ ପାଇ ଆନନ୍ଦ କେ ପାରିବ କହି। ଧାତା ବୋଇଲେ ତ୍ରିଲୋଚନ କାର୍ତ୍ତିକ ଭବିଷ୍ୟତ ଶୁଣ। ଏହେବେ ଦେବ ସେନାପତି ନାସିବେ ତାରକା ଅଗ୍ରତି। କୁମାରୀ ଗର୍ଭୟାଙ୍କ ଜନ୍ମ କୁମାର ଦେଲି ଏକ ନାମ। ଷଢ଼ ମସ୍ତକ ଷଢ଼ାନନ କରିବେ ଅରାତି ଦମନ। ଆଶ୍ୱିନ ପୂର୍ଣ୍ଣମୀ ତିଥିରେ ଜନମ ଯେହେତୁ ବିଧିରେ। କୁମାର ପୂର୍ଣ୍ଣମୀ ଉତ୍ସବ ବ୍ରହ୍ମମଣ୍ଡଳେ ଖ୍ୟାତ ହେବ। କୁମାରୀ କନ୍ୟା ଓଷା କରି ଲଭିବେ ବିଶ୍ୱ ସର୍ବସିରି। ପାଇବେ ଉପଯୁକ୍ତ ପତି ଲଭିବେ ସନ୍ତାନ ସନ୍ତତି। ଏମନ୍ତ କହି ଧାତା ଗଲେ ପାର୍ବତୀ ମନେ ବିଚାରିଲେ। ଧାତାଙ୍କ ବାଣୀ ଯଦି ସତ୍ୟ କୁମାର ପୂର୍ଣ୍ଣିମା ମହାତ୍ମ୍ୟ। ଆଉ ଗୋଟିଏ ସୁତ ପାଇଁ କୁମାର ଓଷା କରିବଇଁ। ଏକ ସନ୍ତାନ ଏକ ଆଖି ଏକଇଁ ସାକ୍ଷୀ ନୁହେଁ ସାକ୍ଷୀ। ଶିବଙ୍କୁ ମନ କଥା ଖୋଲି କହିଲେ ପାର୍ବତୀ ସୁନ୍ଦରୀ। ଏକ ବରଷ ବିତିଗଲା ଆଶ୍ୱିନ ପୂର୍ଣ୍ଣିମା ଆସିଲା। ଦ୍ୱିତୀୟ ପୁତ୍ର କାମନାରେ ପାର୍ବତୀ ଦେବୀ ଓଷା କଲେ। କାର୍ତ୍ତିକ ଭାସନ୍ତି ଜନନୀ ଓଷା ମହାତ୍ମ୍ୟ ଅଛି ଶୁଣି। ଧାତା ଯେ କାଳେ କହୁଥିଲେ ମୋ ଓଷା ଯେ କରେ ଭକ୍ତିରେ। କାମନା ସିଦ୍ଧ ମୁଁ କରିବି ଅପୁତ୍ରିକାକୁ ପୁତ୍ର ଦେବି। କୁମାରୀ କନ୍ୟା ଯୋଗ୍ୟ କାନ୍ତ ଦେବି ମୁଁ କରିଲି ସିଦ୍ଧାନ୍ତ। ତୁମ୍ଭେ ଜନନୀ କଲ ଓଷା ପୂର୍ଣ୍ଣ କରିବି ତୁମ୍ଭ ଆଶା। ଅଙ୍ଗମଳିରୁ ଜାତ ହେବ ଦ୍ୱିତୀୟ ସନ୍ତାନ ପାଇବ। ସନ୍ତୋଷ ହେଲେ ମା ପାର୍ବତୀ ଗଣେଶ ଜନ୍ମ କିମ୍ବଦନ୍ତୀ। କୁମାର ଓଷା କରି ମାତ ପାଇଲେ ପୁତ୍ର ଗଣନାଥ। ତ୍ରେତୟା ଯୁଗ କିମ୍ବଦନ୍ତୀ ମାଣ୍ଡବୀ ହେଲେ ଭକ୍ତମତୀ। କୁମାର ଓଷା ସେ କରିଲେ ବୀର ଭରତେ ବିଭା ହେଲେ। ରୁକ୍ମଣୀ ଏହି ଓଷା କରି ସ୍ୱାମୀ ପାଇଲେ ବନମାଳୀ। ସୁଭଦ୍ରା ଓଷା କରିଥିଲେ ଧନଞ୍ଜୟଙ୍କୁ ସେ ପାଇଲେ। ଭକତି ରଖି ହୃଦଗତେ ଓଷା ପୂଜିବି ବିଧି ମତେ। ଭକ୍ତିରେ ଶଙ୍ଖ ହୁଳହୁଳି ମଣ୍ଡଳ ଉଠିବ ଉଛୁଳି। ଓଷା ପୂଜିବ ବିଧି ମତେ ପୁଷ୍ପାଞ୍ଜଳି ଦେବ ହସ୍ତେ। ଶ୍ରୀହରି ଗୌରୀ ସ୍ମରିବ କାର୍ତ୍ତିକେୟଙ୍କୁ ପୂଜା ଦେବ। ଓଷାର ସରଞ୍ଜାମ ମାନ ଜଳରେ କର ବିସର୍ଜନ। ଏ ଓଷା ହେଲା ସମାପନ
ଆନନ୍ଦ ହୁଅ ସର୍ବଜନ। ଓଷାର ଗୀତ ହେଲା ଶେଷ, କହନ୍ତି ଶ୍ରୀ ସୁକାନ୍ତ ଦାସ। ଏବେ ଆସନ୍ତୁ ଶୁଣିବା ଜହ୍ନି ଓଷା। ପ୍ରଥମ ଛାନ୍ଦ। କହନ୍ତି ମିତଣି ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଜାହାଜେ ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ଝିଅ ମାନେ ହୋଇଣ ମେଳି। ଏ ଓଷା କଲେ କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ତାହି କରିବେ, ଅପୁତ୍ରିକ କଷ୍ଟ ସେହି ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତା ଭାରି ଜାନାମ ଜମ୍ବୁବତୀ ଯେ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧରିଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁଁ ହିଁ ଆଣ୍ଠୁ କୋଡ଼ି ହେଲି। ଏହି ସମୟରେ ପିତା ତାହାର, ପଚାରେ ମଲା କେମନ୍ତେ କୁମର। ଭାରି ଯା ବୋଲେ ବାଳ ଝିଅ ମାନେ, ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକଇ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଚିଆଇଁ ଦେବେ ମୋ ମୁହଁକୁ ମୋର, ବାନା ବିଖ୍ୟାତ ହୋଇବ ତୁମର। କିଲୋ ଚଣ୍ଡାଳୁଣୀ ଗୌରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାଏ ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ସେଜରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧଇଲା କୋଳର। ବୃନ୍ଦାବତୀଙ୍କର ମହିମାଏ ମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠା ପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ, ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। ଦ୍ୱିତୀୟ ଛାନ୍ଦ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥାଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର।
ଏମନ୍ତ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର, ନାମ ତାହାର ଅଟେ ଭାଗୀରଥୀ, ତାର ଭାରିଜା ନାମ ଯେ ସୁକାନ୍ତି, ତାହାର ଅଟନ୍ତି 5ଟି ପୁଅ, 5 ପୁଅରେ ତା ଗୋଟିଏ ଝିଅ, ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି, ମାତା ତାହାର ଦେଖିଣ କାନ୍ଦଇ, ଯେଉଁ ବିଧାତା ଥିଲା ଏ ହାଲି, ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ, ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ, ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଲେ ହୁଳହୁଳି, ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା, ପିଲାମାନେ ସମସ୍ତେ ମେଳ ହୋଇ, ଓଷା ତୁଟନ୍ତ ହୁଳହୁଳି ଦେଇ, ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା, କାନ୍ଦିଣ ମାତାଙ୍କୁ କହଇ ଝିଅ, ଓଷା କରିବି ଭୁଜା ମତେ ଦିଅ, ଶୁଣିଣ ମାତା କ୍ରୋଧ ଭର ହୋଇ, ନକର ଓଷା ବୋଲିଣ କହଇ, ଏମନ୍ତ ଶୁଣି ସେ ବୃନ୍ଦାବତୀ, ମାୟାରେ ତାର ପେଶିଲେ ଝଟତି, ତାର ପୁଅକୁ ତହିଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ, ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି, କେଣେ ଗଲୁ ଆରେ ରଙ୍କୁଣି ଧନ, ନ ଦେଖିଲି ଆଉ ତୁମ୍ଭ ବଦନ, ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ, 5 ପୁଅଙ୍କୁ ମୁଁ ଯେବେ ପାଇବି, 5ଟି କାକରା ପୂଜା କରିବି, ବୋଇଲେ ରାଢ଼େଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ, ସ୍ୱପ୍ନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ, ଏମନ୍ତ ଝିଅ ତାର ଓଷା କଲା, 5ଟି କାକରା ନେଇ ପୂଜିଲା, ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ, 5 ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ, 11 ଅକ୍ଷର 30 ପଦ, ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦ, ଏଥୁ ଆନନ୍ଦରେ ଶୁଣ ହେ ରସ, ତୁଳସା ଦେବୀ ମହିମା ଅଶେଷ, କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର, ଭାରିଜା ନାମରେ ତା ପ୍ରିୟବତୀ, ତାହାର ଅଟଇ ବଡ଼ ଭକତି, 7 ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତନ୍ତ ସ୍ନେହ, ଝିଅ ବୋଇଲେ ମାତା ତୁମ୍ଭେ ଶୁଣ,
ଏ ଓଷା କରିବ ମୁହିଁ ପୁଣ ଏମନ୍ତ ମାତା ଗରେ କହିଣ ଭୋଜାଉ ଖୁଡ଼ାଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା ଭୋଜାଉ ଖୁଡ଼ା ତାକୁ ଆଣିଦେଲା ଭୋଜାଉ ଖୁଡ଼ା ତହୁଁ ଘେନି ଗଲା ଚଉରା ମୂଳେ ନେଇ ଥୋଇଦେଲା ମନ ଆନନ୍ଦେ ପୂଜା ବିଧି କଲେ ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ 11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି କ୍ଷମା କର ହେ ପ୍ରଭୁ କୃପାନିଧି। ଚତୁର୍ଥ ଛାନ୍ଦ ଆହୁରି କଥା ଏ ସୁଜନେ ଶୁଣ ବୃନ୍ଦାବତୀଙ୍କ ମହିମା ଏସନ ଯେଉଁ ପିଲାମାନେ ଓଷା କରନ୍ତି ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି ବିରାଟ ଦେଶରେ ତାହାର ଘର ନାମ ତାହାର ଅଟେ ଧନେଶ୍ୱର ଭାରିଜା ନାମ ଅଟେ ପଦ୍ମାବତୀ କରିଅଛି ସେହୁ ବହୁତ କୀର୍ତ୍ତି ତାହାର ଅଟଇ ଗୋଟିଏ ପୁଅରେ 3ଟି ଝିଅ ଝିଅ ବୋଲନ୍ତ ମାତ ତମେ ଶୁଣ ଜହ୍ନି ଓଷା କରିବୁ ଆମ୍ଭେ ପୁଣ ଏମନ୍ତ ବୋଲି ଝିଅ ଗୋଳ କଲେ ଭୁଜା ଆମ୍ଭଙ୍କୁ ଦିଅ ହେ ବୋଇଲେ ମାତା ତାଙ୍କର ବୋଲଇ ଯେ ପୁଣ ମୁଢ଼ି ପୂଜିବାର ନୁହେଁ ବିଧାନ ଏମନ୍ତ ବୋଲି ତାକୁ ନାହିଁ କଲା ଯାଇଣ ଗମ୍ଭୀରି ଘରେ ଶୋଇଲା ଏମନ୍ତ ଶୁଣିଣ ସେ ବୃନ୍ଦାବତୀ ସ୍ୱପ୍ନରେ ତାକୁ କହିଲେ ରାତି କିଲୋପା ମରି ମୂଢ଼ପଣ କଲୁ ଓଷା ନ କର ବୋଲି ତୁ ବୋଇଲୁ ଯେବେ ତ ଝିଅ ଓଷା ନ କରିବ 7 ଦିନେ ତ ପୁଅ ନାଶ ଯିବ ଏମନ୍ତେ ସେ ବୃନ୍ଦାବତୀ କହିଣ ଅନ୍ତର୍ଧ୍ୟାନ ହୋଇଲେ କସେ ପୁଣ ନିଦ୍ରାରୁ ଉଠିଣ ସେହି କାମିନୀ ଚାରିଦିଗକୁ ଚାହିଁ ଦେଲା ପୁଣି ଦେଖିଲା କେହି ନାହାନ୍ତି ପାଖରେ ମନରେ ତାହାର ଭାବନା କଲେ ଓଷା କରିବାକୁ ମୁଁ ନାହିଁ କଲି ନାହିଁ କଲାରୁ ସ୍ୱପ୍ନ ଦେଖିଲି ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲା ଓଷା ତୁ କର ଏମନ୍ତ ଝିଅ ତାର ଓଷା କଲେ ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ ପିଲାମାନେ ହୁଳହୁଳି ଦେଇଣ ଜହ୍ନି ଫୁଲରେ ବନ୍ଦାଇଲେ ପୁଣ ବନ୍ଦାପନା ସାରି ଅର୍ଘ୍ୟ ଦେଇଣ ଘରକୁ ପିଲାଏ ଗଲେ କପୁଣ 11 ଅକ୍ଷର 22 ପଦ 25 ହୋଇଲା ଚତୁର୍ଥ ଛାନ୍ଦ ବାଳୁତ କୃଷ୍ଣ ନ ଧରିବ ଦୋଷ କ୍ଷମା କର ହେ କମଳା ବିଳାସ। ପଞ୍ଚମ ଛାନ୍ଦ ଶୁଣ ପିଲାଏ ହୋଇ ଶୁଦ୍ଧ ମନ କହିବା ତୁମ୍ଭଙ୍କୁ ଓଷା ବିଧାନ ସକାଳରୁ ସ୍ନାନ କରି ଆସିବ
ଅଗଣାରେ ଚଉରାଏ ସ୍ଥାପିବ, ଏକ ବନି ଗାଈ ଗୋବର ନେଇ, ସୁସଂସ କରି ଲିପିଥିବ ତହିଁ, ପାଞ୍ଚ ବର୍ଣ୍ଣରେ ମୁରୁଜ ସ୍ଥାପିବ, ତହିଁଠାରେ ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଂକାଳରେ, ପ୍ରବେଶ ହୋଇବ ଚଉରା ମୂଳେ, କଉଡ଼ି ଗୁଆ ନଡ଼ିଆ ନେଇଣ, ଚଉରା ମୂଳେ ସ୍ଥାପନା କରିଣ, ଜହ୍ନି ଫୁଲ ଗୁଡ଼ାଏ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡଣି କରିବ, ପୂର୍ଣ୍ଣ ତୁମ୍ଭଙ୍କୁ ନେଇ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥାଏ କହିବ ଶୁଣ, ଆମିଷ ଜହ୍ନି ନ ଖାଇବ ପୁଣ, ସୌରାଷ୍ଟ୍ର ଦେଶରେ ରାଜା ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା, ଛିଣ୍ଡାଇବାରୁ ହାତ ତାର ପୁଣ, ଖଣ୍ଡ ଖଣ୍ଡ ହୋଇଗଲା ମେଳିଣ। କାନ୍ଦିଣ ମାତା ଗରେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା, ହାତ ଦେଖି ତୋର ମାତା କହି, କିମ୍ପା ତୋ ହାତ ଏମନ୍ତ ହୋଇ, ଝିଅ କହେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ, ଶୁଣି ତା ମାତା ତାହାର କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପ ହେଲେ ପୁଣ, ତାହାର ଘର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲି ଯେ ବୋଇଲେ, କାନ୍ଦିଣ ସେହି କାମିନୀ ବୋଲଇ, ଝିଅ ହାତ ମୋ କିମ୍ପା ମିଳିଯାଇ, ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏହୁ ଛିଣ୍ଡାଇଲା, ଶୁଣି ତା ମାତା ତାହା ସେ କହି, ଜହ୍ନି ଗୋଟିଏ ଛିଣ୍ଡାଇଲା ତହିଁ, ଜାଣିଣ ରାଣ୍ଡି ବ୍ରାହ୍ମଣୀ ବୋଇଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା, ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ, ଏମନ୍ତ ବୋଲିଣ ଔଷଧ ଦେଲେ, ସେହିଠାରୁ ଅନ୍ତର୍ଧ୍ୟାନ ହୋଇଲେ, ସେହି ଔଷଧ ବାଟ ବୋଳି ଦେଲା, ବୋଲିବାରୁ ତା ହାତ କଅଁଳିଲା, ଜାଣିଣ ସେହି ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି, ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ର ମାସ ଯାଇ ଆଶ୍ୱିନ ହେଲା, ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା, ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ, ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅ ମାନେ ମିଳିଲେ ପୁଣ, ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବର୍ଣ୍ଣ ପିଠା କଲେ କପୁଣ, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ନେଇଥାଇ, ଚଉରା ମୂଳରେ ନେଇଣ ଦେଇ, ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦେ ମନେ ହୁଳହୁଳି ଦେଲେ,
ଚଉରା ମୂଳରେ ଅର୍ଘ୍ୟ ଦେଇଣ ପିଲାଏ ଘରକୁ ଗଲେ କପୁଣ 11 ଅକ୍ଷର 25 ପଦ ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ ଜହ୍ନି ଓଷା କଥା ଶେଷ ହୋଇଲା ଦୀନକୃଷ୍ଣ ଦାସ ଗୀତ ରଚି